ଲୋକଙ୍କ ଆଧ୍ୟାତ୍ମିକ ଭାବନା ସହ ଖେଳ ପୂଜା ନାଁରେ ବେଆଇନ ତେଲ କାରଖାନା କରି ଲୁଟ ଆକର୍ଷଣୀୟ ପ୍ୟାକିଂ କରି ବଜାରକୁ ହେଉଥିଲା ସପ୍ଲାଏ ଚଢ଼ାଉ ପରେ ଜବତ କରି ମାଲିକକୁ ବାନ୍ଧିଲା ପୋଲିସ କଟକ କ୍ୟାଣ୍ଟନମେଣ୍ଟ ଥାନା ପରିସରରେ ରଖାଯାଇଥିବା ଏହି ତେଲ ବୋତଲ ଓ ପ୍ୟାକେଟ ସବୁକୁ ଦେଖନ୍ତୁ ଆକର୍ଷଣୀୟ କଲା ଭଳି ଜରି ଓ ବୋତଲରେ ତେଲ ପ୍ୟାକ୍ କରି ପୂଜା ତେଲ ନାଁରେ ବଜାରକୁ ଯାଉଥିଲା ଏହି ତେଲ ପଟାପୋଲ ଅଞ୍ଚଳର ଜନାର୍ଦ୍ଦନ ନାଇଡୁ ବିନା ଲାଇସେନ୍ସରେ ଏପରି କାରବାର ଚଳାଉଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା କାରଖାନାରେ ମେସିନ ପ୍ରସ୍ତୁତ ସାମଗ୍ରୀ ଜବତ ସମେତ ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ସିଏ ଦୀର୍ଘ ଦିନ ଧରିକି ଗୋଟେ ପୂଜା ତେଲ ତିଆରି କରୁଥିଲେ ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆଇଏସ୍ସି ଏବଂ ତାଙ୍କ ଟିମ୍ ଯାଇକି ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ 14 କାର୍ଟୁନ ତେଲ ଜବତ କରାହେଇଛି ଯେଉଁ ତେଲ ପାଇଁ ତାଙ୍କ ପାଖରେ କୌଣସି ଲାଇସେନ୍ସ ନଥିଲା ଯେମିତିକି CMC ତରଫରୁ ଯେଉଁ ଟ୍ରେଡ୍ ଲାଇସେନ୍ସ ଦେଲା ସେଇଟା ନଥିଲା ଲିଗାଲ ମେଟ୍ରୋଲୋଜି ଆକ୍ଟ ଅନୁସାରେ ଯାହା କାଗଜପତ୍ର ଥିବା ତ ତାଙ୍କର ନଥିଲା ସେଥିପାଇଁ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଏବଂ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ 2019ରୁ ଏପରି କାରବାର କରି ଆସୁଥିଲେ ଜନାର୍ଦ୍ଦନ ନା ଥିଲା ଟ୍ରେଡ୍ ଲାଇସେନ୍ସ ନା ଥିଲା ଫୁଡ୍ ଲାଇସେନ୍ସ କମ୍ ଲଗାଣରେ ଭଲ ବେପାର ଏପରିକି ଯେଉଁ ନାଁରେ ସେ ମାର୍କେଟକୁ ତେଲ ବିକ୍ରି କରୁଥିଲେ ତାହାର ମଧ୍ୟ ପଞ୍ଜୀକରଣ କରିନଥିଲେ ପୋଲିସର ଏପରି ପଦକ୍ଷେପକୁ ଲୋକେ ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ ଚଢ଼ାଉ ଜୋରଦାର ହେବ ବୋଲି କହିଛନ୍ତି CMC ସ୍ୱାସ୍ଥ୍ୟ ଅଧିକାରୀ ମ୍ୟୁନିସିପାଲିଟିର କୌଣସି ପରମିସନ ନେଇନି କିମ୍ବା ଆମର ଫୁଡ୍ ସେଫ୍ଟି ଇଏରେ ମଧ୍ୟ ତାର କୌଣସି ପ୍ରକାର ଡକୁମେଣ୍ଟ ସେ କରିନାହିଁ ନା ବିକ୍ରି କରୁଛନ୍ତି ସେଇଟା ରେଜିଷ୍ଟ୍ରେସନ ହେବା କଥା ଧର ଗୋଟେ ଯେଉଁ ହେବା କଥା ସେଇଟାକୁ ନାଁଟାକୁ ରେଜିଷ୍ଟ୍ରେସନ କରିବା କଥା ସେଇଟା ମଧ୍ୟ ନାହିଁ ତେଣୁକରି ସେ ଦୃଷ୍ଟିରୁ ଆମେ ଯେତେବେଳେ ପୋଲିସ ଖବର ଦେଲା ଆମର ଫୁଡ୍ ସେଫ୍ଟି ଟିମ୍ ଆମର ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଯାଇଥିଲେ ସ୍ପଟକୁ ତେଣୁ ସେମାନେ ଯାହା ଦେଖିଲେ ତେଣୁ ଏଇଟାକୁ ମଧ୍ୟ ସେମାନେ ପାଇଲେ ଯାହାଦ୍ୱାରା କି ପୋଲିସ ତାକୁ ସିଜ୍ କରିବାକୁ ବାଧ୍ୟ ହୋଇଛି ସେଥିପାଇଁ ଆମେ ଚାହୁଁଛେ ଏଇଟା ସରକାର ପଦକ୍ଷେପ ନେବା କଥା ଆସ୍ତେ ଆସ୍ତେ ଏଇଭଳି ବହୁତ ତେଲ ମସଲା ସବୁ କିନ୍ତୁ ଠାକୁରଙ୍କ ସାଙ୍ଗେ ଲୋକ ବି ଖେଳିଲେ ଠାକୁରଙ୍କ ଜିନିଷଟାକୁ ବି ଲୋକ 2 କରି ପଇସା ରୋଜଗାରରେ ଇଏ କରୁଛନ୍ତି କିନ୍ତୁ ଭାବୁନାହାନ୍ତି ଯେ ଏସବୁ କର୍ମର ଫଳ ଆମକୁ ନିଶ୍ଚୟ ମିଳିବ ଦିନେ ନା ଦିନେ ମିଳିବ କିନ୍ତୁ ଏ ଜିନିଷଟାକୁ ଆମେ ଯେତେ ଶୀଘ୍ର ପଦକ୍ଷେପ ନେବା ସେତେ ଆମର ବହୁତ ଭଲ ଉପକାର ହେବ ସରକାର ଯେଉଁ ନିୟମ ନେଇଛୁ ସେଟା ବହୁତ ଭଲ ବେଆଇନ ଭାବରେ ପୂଜା ତେଲ ତିଆରି ହେଉଥିବା ନେଇ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପାଖରେ ଖବର ପହଞ୍ଚିବା ପରେ ମାଲିକକୁ ଗିରଫ କରିବା ସହିତ ସେ ସାମଗ୍ରୀଗୁଡ଼ିକୁ ଜବତ କରିଛି ପୋଲିସ ରୋଜଗାର କରିବା ଆଶାରେ ବେଆଇନ ଭାବରେ ବେଆଇନ ପନ୍ଥା ଅବଲମ୍ବନ କରି ଏ ବ୍ୟବସାୟକୁ ଚଲେଇଛନ୍ତି ଯାହା ଉପରେ ରୋକ ଲାଗିବା ନିହାତି ଜରୁରୀ କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର ନନ୍ଦିଗୋଷ୍ଠୀ ଟିଭି